ନମସ୍କାର, ମୁଁ ଶାନ୍ତା ତ୍ରିପାଠୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ କରୁଛି। ଧରାପୃଷ୍ଠକୁ ମାଙ୍କର ଆଗମନ ହୋଇଛି। ମୁଁ ଜଣେ ମା ହୋଇଥିବାରୁ ମୁଁ ମୋର ସନ୍ତାନ ସନ୍ତତିଙ୍କ ପାଇଁ ଆଜି କିଛି କଥା ରଖୁଛି। ଆଜିର ବିଷୟ, ପରିଶ୍ରମ ହିଁ ସଫଳତାର ଚାବିକାଠି। ଏବେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ର ଫଳାଫଳ ବାହାରି ସାରିଛି। କେତେକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି, କେତେକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇପାରି ନାହାନ୍ତି। ସେମାନେ ହତୋତ୍ସାହ ହୋଇପଡ଼ିଛନ୍ତି। ସେମାନଙ୍କ ମନରେ ନୈରାଶ୍ୟର ଛାୟା ଖେଳିଯାଇଛି। ନା ପିଲାମାନେ, ଏବେ ଭାଙ୍ଗି ପଡ଼ିବାର ସମୟ ନୁହେଁ। ଏବେ ମନକୁ ଦମ୍ଭ ଧରି ଆଗକୁ ବଢ଼ିବାର ସମୟ। ଆମେ ଯେତେବେଳେ କପିଳାସ ବୁଲିବା ପାଇଁ ଯାଇଥାଉ, କିଛି ପାହାଚ ଅତିକ୍ରମ କଲା ପରେ ଆମେ ଉପରକୁ ଚାହିଁ ଦେଖୁ ଆଉ ମନେ ମନେ ଭାବୁ, ଆଉ କେତେ ପାହାଚ ରହିଲା ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଉ ଶିବସୁନ୍ଦରଙ୍କୁ ଦର୍ଶନ କରିବା ପାଇଁ? ମନକୁ ପୁଣି ଦମ୍ଭ ଧରି ଆଗକୁ ମାଡ଼ି ଚାଲୁ। ସେତେବେଳେ ଆମେ ଯାଇ ଶିବସୁନ୍ଦରଙ୍କୁ ଦର୍ଶନ କରୁ। ପିଲାମାନେ, ତୁମେମାନେ ମଧ୍ୟ ଅଧା ପଥ ଅତିକ୍ରମ କରିସାରିଛ। ଦୁଃଖର ଅବସାଦର ଛାୟାକୁ ଆଉ ନ ଦେଖି ଆଗକୁ ଅଗ୍ରସର ହେବାର ଯୋଜନା କର। ଦେଖିବ, ସଫଳତା ନିଶ୍ଚୟ ତୁମର ଚରଣ ଚୁମିବ। ଯେତେବେଳେ ରାତିରେ ଝଡ଼ ଆସେ, ସବୁ ନଷ୍ଟ ଭ୍ରଷ୍ଟ କରିଦିଏ। ବଡ଼ ବଡ଼ ଗଛ ସବୁ ମୂଳରୁ ଉପୁଡ଼ିଯାଏ। ସେହି ଗଛରେ ବାସ କରିଥିବା ପକ୍ଷୀମାନଙ୍କର ବସା ମଧ୍ୟ ଭାଙ୍ଗିଯାଏ। କିଛି ସମୟ ଅତିକ୍ରମ କଲା ପରେ ସୂର୍ଯ୍ୟ ଉଦୟ ହୁଅନ୍ତି। ସେ ହସି ହସି ସମସ୍ତଙ୍କ ଭିତରେ ନିଜ କିରଣ ଦ୍ୱାରା ନୂତନ ଆଶାର ସଞ୍ଚାର କରନ୍ତି, ଯେପରି ରାତିର ଝଡ଼ ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ହିଁ ନାହିଁ। ପକ୍ଷୀଟି ଭାଙ୍ଗି ଯାଇଥିବା ବସାକୁ ଅନୁଧ୍ୟାନ କରେ। କିଛି ସମୟ ତା ମନରେ ଦୁଃଖ ଅବସାଦର ଛାୟା ଖେଳିଯାଏ, କିନ୍ତୁ ପୁଣି ଥରେ ଏକ ନୂତନ ଆତ୍ମବିଶ୍ୱାସର ସହିତ ତା ବସା ତିଆରି କାର୍ଯ୍ୟରେ ଲାଗିଯାଏ। ଘାତ ପ୍ରତିଘାତ ସତ୍ତ୍ୱେ ପକ୍ଷୀଟି ତାର ବସା ତିଆରି କରିବା କାର୍ଯ୍ୟରୁ ବିରତି ନେଉନାହିଁ। ତାହେଲେ ପିଲାମାନେ, ତୁମେମାନେ ତ ମଣିଷ। ତୁମେମାନେ କଦାପି ହାର ମାନିବା ଉଚିତ ନୁହେଁ, କାରଣ ପରିଶ୍ରମ ହିଁ ସଫଳତାର ଚାବିକାଠି। ପବିତ୍ର ବିଜୟା ଦଶମୀ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ବିଜୟା ଦଶମୀରେ ଅସତ୍ୟ ଉପରେ ସତ୍ୟର ବିଜୟ ହୁଏ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୁଏ, ଦୁଃଖ ଉପରେ ସୁଖର ବିଜୟ ହୁଏ। ସେହିପରି ବିଫଳତା ଉପରେ ସଫଳତାର ବିଜୟ ନିଶ୍ଚୟ ହେବ। ଆଜି ଆପଣମାନଙ୍କ ପାଖରେ ଏତିକି ବାର୍ତ୍ତା ରଖି ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।